Hello students, welcome to MD Education. ପିଲାମାନେ ଆଜି ଆମେ ସବୁ ସୁନ୍ଦର ପାଠଟିର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ନମ୍ବର 1ର କ। ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି? ଉତ୍ତର ହେବ ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ ଗୋଟିଏ ଛୋଟ ବଗିଚାଟିଏ ଅଛି। ପ୍ରଶ୍ନ ନମ୍ବର 1ର ଖ। ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ଉତ୍ତର ହେବ ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ପାଆନ୍ତି। ଗ। ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? ଉତ୍ତର ହେବ ରବୀନ୍ଦ୍ର ବାବୁ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଘ। ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି ଭଲ ଲାଗେ? ଉତ୍ତର ହେବ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ, କାରଣ ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼େ ସଫାସୁତରା, ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ, ସେଥିପାଇଁ ତାକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। 2ର କ। ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ଉତ୍ତର ହେବ ଜେଜେ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି। 2ର ଖ। ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ଉତ୍ତର ହେବ ରବିବାର ଦିନ ମିତା, ମିଟୁ, ମାଧବୀ ଜେଜେଙ୍କ ସହ କାମ କରୁଥିଲେ। 2ର ଗ। ମିଟୁ କେଉଁ ଶ୍ରେଣୀରେ ପଢ଼େ? ଉତ୍ତର ହେବ ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। 2ର ଘ। ମିତାକୁ କେଉଁ ଋତୁ ଭଲ ଲାଗେ? ଉତ୍ତର ହେବ ମିତାକୁ ବର୍ଷା ଋତୁ ଭଲ ଲାଗେ। 2ର ମ। ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ଉତ୍ତର ହେବ ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼େ ସଫାସୁତରା, ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ତାପରେ ଆସିଲା 3 ନମ୍ବର। 3ରେ ଦେଇଛି କ'ଣ? ନାତିର ବିପରୀତ ଲିଙ୍ଗ ନାତୁଣୀ ହୁଏ, ପୁଅର ବିପରୀତ ଲିଙ୍ଗ ଝିଅ ହୁଏ। ସେପରି ଅଜାର ଆଈ, ଭାଇର ଭଉଣୀ, ମଉସାର ମାଉସୀ, ଶିକ୍ଷକର ଶିକ୍ଷୟିତ୍ରୀ, ବାପାର ମା, ମାମୁଁର ମାଇଁ, ପିଉସାର ପିଉସୀ, ରାଜାର ରାଣୀ। ନିରଖ। ଯେପରି ବହୁତ ଭଲ, ଭାରି ଭଲ, ବହୁତ କଷ୍ଟ, ଭାରି କଷ୍ଟ, ସେହିପରି ବହୁତ ଚଗଲାର କ'ଣ ହବ? ଭାରି ଚଗଲା। ବହୁତ ଉଚ୍ଚ, ଭାରି ଉଚ୍ଚ। 4 ନମ୍ବର ଦେଇଛି, ଆସ ବାକ୍ୟଟିକୁ ଠିକ୍ ଭାବରେ ଆମେ ସଜାଇକି ଲେଖିବା। 4ର କ କ'ଣ ହବ? କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି। ଉତ୍ତର ହେବ ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। 4ର ଖ। ପାଳନ୍ତି ପୁନେଇ ପର୍ବ ମନରେ ସଭିଏଁ ଖୁସି। ଉତ୍ତର ହେବ ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି। ଗ। କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ? ଉତ୍ତର ହେବ କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। 5 ନମ୍ବର ଦେଇଛି କ'ଣ? ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇକି ଆମେ ବାକ୍ୟ ଗଢ଼ିବା। ଖାପ ଖୁଆଇ। ଖାପ ଖୁଆଇ, ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ତାପରେ ଆସିଲା ପୁନେଇ ପର୍ବ। ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି। ଅମଳ। କେତେ ପ୍ରକାର ଫସଲ ଅମଳ କରାଯାଏ। ସଫାସୁତରା। ଚାରିଆଡ଼େ ସଫାସୁତରା ଦେଖାଯାଏ। ପାଳି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ପ୍ରଶ୍ନ ନମ୍ବର 6। ତଳ କଥା ଗୁଡ଼ିଏ କିଏ ଆଉ କାହିଁକି କହିଛି ଆମେ ଲେଖିବା। ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। ଆର ଉତ୍ତର ହେବ ମୋତେ ଶୀତ ଋତୁଟି ଭାରି ଭଲ ଲାଗେ କିଏ କହିଛି? ମିଟୁ କହିଛି ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ, ଲୋକେ ବିଲରୁ ଫସଲ ଅମଳ କରନ୍ତି, ଆଉ ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି। ତାପରେ ଆସିଲା ଖ। ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ। କିଏ କହିଛି ଏ କଥାଟା?
ମିତା କହିଛି ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ କାରଣ ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇ ଖୁବ୍ ସୁବିଧା ହୁଏ, ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ ଆଉ ବଗିଚାରୁ ବହୁତ ପନିପରିବା ମିଳେ। ତାପରେ ଆସିଲା ଗ ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଏ କଥା କିଏ କହିଛି? ଏ କଥା ଜେଜେ କହିଛନ୍ତି ମୋତେ ସବୁ ଋତୁ ଆଉ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମର କିଛି ଉପକାର କରେ। ତାପରେ ଆସିଲା ଘ ମୋତେ ଗ୍ରୀଷ୍ମ ଋତୁଟି ଭାରି ଭଲ ଲାଗେ। ଏ କଥା କିଏ କହିଛି? ମାଧବୀ କହିଛି ମୋତେ ଗ୍ରୀଷ୍ମ ଋତୁଟି ଭାରି ଭଲ ଲାଗେ କାରଣ ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼େ ସଫାସୁତୁରା ଦେଖାଯାଏ, ବେଳେ ବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ସେଥିପାଇଁ ଗ୍ରୀଷ୍ମ ଋତୁଟି ମାଧବୀକୁ ଭଲ ଲାଗେ।